ନମସ୍କାର, ମୁଁ ଧୀରେନ ପଟ୍ଟନାୟକ। ଆଜି ଆପଣମାନଙ୍କ ସାମ୍ନାକୁ ଆସିବା କାରଣ ହେଲା ଆମ ଜୟପୁର ଜିଲ୍ଲା ବିଷୟରେ କିଛି କହିବାକୁ ଚାହୁଁଛି। ଆମେ ଯେଉଁ ନିଷ୍ପତ୍ତି ନେଇଛୁ କିଛି ଜଣ ଜୟପୁର ଜିଲ୍ଲା କରିବା ପାଇଁ ଆନ୍ଦୋଳନ କରିବା ବୋଲି, ସେଇ ବିଷୟରେ ଆପଣମାନେ ଜାଣିଥିବେ ଯେ ଜୟପୁର ଯେତେବେଳେ ରାଜା ଥିଲେ ସେତେବେଳେ ନନ୍ଦପୁର ପରେ ଜୟପୁର ହିଁ ଥିଲା ତାର ମୁଖ୍ୟ କେନ୍ଦ୍ର, ତାର ରାଜଧାନୀ। ଆଉ ସେ ଅନୁସାରେ ଯେତେବେଳେ ଜିଲ୍ଲା ବିଭକ୍ତ ହେଲା, 4ଟା ଜିଲ୍ଲା ଯେତେବେଳେ ହେଲା, ସେତେବେଳେ ବି ଡିମାଣ୍ଡ ଥିଲା ଆମର ଯେ ଜୟପୁରକୁ ମୁଖ୍ୟ କରାଯାଉ, ଜିଲ୍ଲା ମୁଖ୍ୟ କରାଯାଉ ବୋଲି, କିନ୍ତୁ ସେତେବେଳେ ହେଇପାରିନଥିଲା କୌଣସି କାରଣରୁ। ବର୍ତ୍ତମାନ ସମୟ ଆସିଛି ଯେତେବେଳେ କି ଆମର ଜନସଂଖ୍ୟା ବି ବହୁତ ବଢ଼ିଯାଇଛି। 4ଟା ଜିଲ୍ଲା ଆମର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲା ପାଇଁ ତ ଯାହା ଯାହା ହେଲା ହେଲା, ଏବଂ ସେମାନେ କିଭଳି ଇମ୍ପ୍ରୁଭ୍ କରିଛନ୍ତି ଆପଣମାନେ ଜାଣିଥିବେ। ଜିଲ୍ଲା ହେଲା ପରେ ଆମେ ପଛକୁ ବହୁତ ପଛକୁ ରହିଯାଇଛୁ। ଆଉ ଯଦି ଜୟପୁର ଜିଲ୍ଲା ଯଦି ହେଉଛି ତାହେଲେ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଭଲ ହେବ। ମାନେ 14ଟା ଆମ ଯେଉଁ କୋରାପୁଟ ଜିଲ୍ଲା ଅଛି ସେଥିରେ 14ଟା ବ୍ଲକ୍ ଅଛି, ସେଥିରୁ 7ଟା ବ୍ଲକ୍ କୋରାପୁଟ ଅଧୀନରେ ଆଉ 7ଟା ବ୍ଲକ୍ ଯଦି ଜୟପୁର ଅଧୀନରେ ହେବ, ଲମତାପୁରଠୁ ଆରମ୍ଭ କରିକି ନନ୍ଦପୁର ଆରମ୍ଭ କରିକି ଏପଟେ କଟପଡ଼ ଯାଏଁ ବେପରଗୁଡ଼ା, କୁନ୍ଦରା ସବୁ ରହିବ, ତାହେଲେ ପ୍ରଶାସନକୁ ପହଞ୍ଚିବା ପାଇଁ ବହୁତ ଭଲ ହେଇଥା ହେବ, ସୁବିଧା ହେବ। କାରଣ ଏବେ ଦେଖାଯାଉଛି ଏଇ ଯେଉଁ 14ଟା ଆମର ଅଛି ବ୍ଲକ୍ ଅଛି ସେମାନେ ଠିକ୍ ଭାବରେ ପହଞ୍ଚି ପାରୁନାହାନ୍ତି। ଏମିତିକି ଜୟପୁର ବି ଥରେ ଥରେ ଖାପଛଡ଼ା ହେଇଯାଉଛି ବୋଲି ଆମେ ଅନୁଭବ କରୁଛୁ କେତେଟା ଜାଗାରେ। ସେ ସଂସ୍କୃତି ବିଷୟରେ କୁହନ୍ତୁ କିମ୍ବା ପରବ କଥା କୁହନ୍ତୁ କିମ୍ବା ଅନେକ କଥା ଦେଖାଯାଉଛି ଜୟପୁର ଟିକେ ଖାପଛଡ଼ା ଲାଗୁଛି ଆମକୁ। ସେଥିପାଇଁ ଆମେ ବାଧ୍ୟ ହେଉଛୁ ଯେ ଆମେ ଜୟପୁର ଜିଲ୍ଲାକୁ ଆମେ ଗୁରୁତ୍ୱ ଦେବା। ସମସ୍ତେ ଏଇଟା ପାଇଁ ସପୋର୍ଟ କରୁଛନ୍ତି ଆମକୁ। ଆମେ ଅନୁରୋଧ କରୁଛୁ ସମସ୍ତେ ଏହାକୁ ସପୋର୍ଟ କରନ୍ତୁ। ଏଥିରେ କିଛି ନାହିଁ, ଏଇଟା କୋରାପୁଟ ଜୟପୁର ବୋଲି କିଛି ନାହିଁ। ଏମିତିକା କୋରାପୁଟ ଯେତେବେଳେ ଡିଭାଇଡ଼ ହେଲା ଆମେ ଆଜି ଯାଏଁ କହୁଛୁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା, ସେମିତି ଜୟପୁର ଯେତେବେଳେ ଜିଲ୍ଲା ହେଲେ ବି ଆମେ କହିବୁ ଆମେ ସେଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପଡ଼ିଛୁ। ଧନ୍ୟବାଦ।